ନମସ୍କାର ମା ଏକ ଶବ୍ଦ ନୁହେଁ ଏକ ଅଭିଧାନ ଆସନ୍ତୁ ଶୁଣିବା ସେମିତି ଏକ ମାଆର ମହାନତାକୁ ନେଇ ଆଜିର କବିତା କବିତାର ଶିରୋନାମା ମା ମୁଣ୍ଡ ପରେ ଥାଏ ଯେଉଁ ସ୍ନେହର ଛାତ ସେ ତ ମାଆର ହାତ ମୁଣ୍ଡ ପରେ ଥାଏ ଯେଉଁ ସ୍ନେହର ଛାତ ସେ ତ ମାଆର ହାତ ଭୁଲେଇ ଦିଏ ଯାହା ଦୁଃଖର ବାଟ ସେ ତ ମାଆର ଗୀତ ଭୁଲେଇ ଦିଏ ଯାହା ଦୁଃଖର ବାଟ ସେ ତ ମାଆର ଗୀତ ଧୂଳି ଝାଡ଼ି ଦିଏ ଯିଏ କରେ ସଂଯତ ସେ ତ ମା ପଣତ ଧୂଳି ଝାଡ଼ି ଦିଏ ଯିଏ କରେ ସଂଯତ ସେ ତ ମା ପଣତ ଦୁନିଆ ଭିତରେ ଯାହା ଅଟେ ଅମୃତ ସେ ତ ମାଆର ଭାତ ଜୀବନରେ ଯାହା ସବୁଠାରୁ ଅମୂଲ୍ୟ ସେ ତ ମାଆର ଗେଲ ଜୀବନରେ ଯାହା ସବୁଠାରୁ ଅମୂଲ୍ୟ ସେ ତ ମାଆର ଗେଲ ସାରା ସଂସାରରେ ଯାହା ସ୍ୱର୍ଗ ତୁଲ୍ୟ ସେ ତ ମାଆର କୋଳ ସାରା ସଂସାରରେ ଯାହା ସ୍ୱର୍ଗ ତୁଲ୍ୟ ସେ ତ ମାଆର କୋଳ ଦେବତାର ଆଶୀର୍ବାଦ ପରି ଅଭୟ ସେ ତ ମାଆର ସ୍ନେହ ଦେବତାର ଆଶୀର୍ବାଦ ପରି ଅଭୟ ସେ ତ ମାଆର ସ୍ନେହ ନରକର ଯନ୍ତ୍ରଣାଠୁ ଯାହା ଅସହ୍ୟ ସେ ତ ମାଆର ଲୁହ ନରକର ଯନ୍ତ୍ରଣାଠୁ ଯାହା ଅସହ୍ୟ ସେ ତ ମାଆର ଲୁହ ସେ ତ ମାଆର ଲୁହ।